ଆଜି ମୋ ଶଶୁରଙ୍କର 26ତମ ଶ୍ରାଦ୍ଧ ବାର୍ଷିକୀ ଥିଲା। ସେଥିପାଇଁ ତାଙ୍କ ପୁଅ ମାନେ ସକାଳୁ ଉଠିକି କେତେ ଉଜାଗର ଦେଖନ୍ତୁ ବର୍ଷା ପକଉଛି ଆଉ ସେଥିରେ ବି ଦିଟା ନାତି ତାଙ୍କର ଭୋଳା ଶଙ୍କର 2 ଜଣ ଯାକ ମାତିଛନ୍ତି ଆଉ ପୁଅ ମାନେ ବି ମାତିଛନ୍ତି। ବାପାଙ୍କର ହାଣ୍ଡି ହବ ବୋଲିକି ମୋ ପୁଅ ସକାଳୁ ବହୁତ ଆସ ଭିଜି ଭିଜିକି କାମ କଲା ତାଙ୍କ ଆସୁନ ବାପାଙ୍କ ଅବସ୍ଥା ଦେଖନ୍ତୁ ପୁରା ଗ୍ୟାସ ପେଟରେ ପେଟେ ପୂରେଇକି ବୁଲୁଛନ୍ତି। କହିଲେ କିଛି ଖାଇବାକୁ ଦେନା ମତେ କିଛି ଭୋକ ନାହିଁ ନା କିଛି ସରବତ ମତେ ଦେନା ମତେ ଭଲ ଲାଗୁନି। ଆଉ ବାପାଙ୍କ ପିଣ୍ଡ ତ ପଡି ସାରିଲାଣି ଏଠି ରୋଷେଇବାସ ବି ଆରମ୍ଭ ହେଇଗଲାଣି। ନନା ଏଠି ରୋଷେଇ କରୁଛନ୍ତି। ଆଉ ବୋଉ ଯାଇ ଟିକେ ବୁଲାବୁଲି ଦେଖିକି ଆସିଲେ ସକାଳେ ତ ଆମେ ସମସ୍ତେ ପନିପରିବା କାଟି ଦେଇଥିଲୁ ସ୍ତ୍ରୀ ଲୋକମାନେ ସମସ୍ତେ। ଯାହା ହଉ ସମସ୍ତେ ଉତ୍ସାହିତ କଲେ ନନା ଆପଣ କାମ ସୁରୁଖୁରୁରେ କରନ୍ତୁ ଆମେ ସମସ୍ତେ ଯୋଗାଯୋଗ କରିଦବୁ। ଆଉ ସମସ୍ତେ ବହୁତ ପରିଶ୍ରମ କରିଥିଲୁ ନନା ବି ରୋଷେଇବାସ ସେଠି ଆରମ୍ଭ କରିଦେଇଥିଲେ। ଆଉ ନନା ଘର ଦାଣ୍ଡରେ ଏଠି ରୋଷେଇ ହଉଥିଲା ବହୁତ ଭଲରେ ରୋଷେଇ ହେଇଗଲା। ଆଉ ସମସ୍ତେ ଏଇଠି ବସିକି ବି ଖିଆପିଆ କରିନେଲେ। ସମସ୍ତେ ସକାଳୁ ଚାହା ଟିକେ ଟିକେ ପିଇଥିଲୁ ଆଉ ସମସ୍ତେ ସ୍କୁଲ ଛୁଟି ହେଲା ପରେ ପିଲାମାନଙ୍କୁ ଡାକିକି ତାଙ୍କର ପୁଅ ବସି ଯାଇଥିଲା ତା ସାଙ୍ଗ ନା ପିଲାମାନଙ୍କ ତା ପୁଅ ଦେହରେ ସରିଗଲା ମୁଁ ସେଠି ଆଉ ଦେଇନି ସମସ୍ତେ ଖିଆପିଆ କରିଥିଲେ ଆମ ଘର ଯାକ ସମସ୍ତେ ଖିଆପିଆ କଲେ ଖାଇ ପିଇ ସାରିଲା ପରେ ସମସ୍ତେ ବହୁତ ପ୍ରଶଂସା କଲେ ବହୁତ ଟେଷ୍ଟ ହେଇଛି ବୋଲି ଖାଇବା। ସକାଳୁ ଝିପଝିପି ମେଘ ହଉଥିଲା ଯାହା ହଉ ବର୍ତ୍ତମାନ ଭଗବାନ ଆମର ଡାକ ଶୁଣୁଛନ୍ତି ବହୁତ ଭଲରେ ଭଲ କାମ ସରିଗଲା ଆଉ ସବୁ ଯାକ ସରି ସାରି ଯାଇଛି ଅଳ୍ପ କିଛି ତରକାରୀ ପତ୍ର ବଳିଥିଲା। ଆଉ ସମସ୍ତେ ଖାଇ ପିଇ ସାରିଲେ ନଙ୍ଗୁଳ ବି ଏପଟ ସେପଟ ହଉଛି ମୋର ନାତି